ଆସ ପିଲାମାନେ ଆରମ୍ଭ କରିବା ଆଜିର ଅଧ୍ୟାୟଟିକୁ। ଆଜିର ବିଷୟବସ୍ତୁ ହେଉଛି ରଙ୍ଗମାନଙ୍କୁ ନେଇ। ପ୍ରଥମେ ରଙ୍ଗମାନଙ୍କର ନାମ ଜାଣିବା ଓ ପରେ ତାକୁ ନେଇ ଚିତ୍ରରେ ରଙ୍ଗ ଦେବା। ବର୍ତ୍ତମାନ ଆସ ଜାଣିବା ପ୍ରତ୍ୟେକ ରଙ୍ଗର ନାମ କ'ଣ। ପିଲେ ୟାକୁ ଦେଖୁଛ, ଏଇଟା ହେଉଛି କ'ଣ? ନାଲି ରଙ୍ଗ। କେଉଁ ରଙ୍ଗ ପିଲେ? ଏଇଟା ହେଉଛି ନାଲି ରଙ୍ଗ। ଦ୍ୱିତୀୟରେ ଏଇଟା କେଉଁ ରଙ୍ଗ ଆସିଲା? ଇଏ ହେଉଛି କମଳା। ତୁମେ ବଜାରରେ ବିକ୍ରି ହେଉଥିବା କମଳା ଦେଖିଛ? ଇଏ ହେଉଛି କମଳା ରଙ୍ଗ। ତୃତୀୟରେ କ'ଣ ଆସିଲା? ଇଏ ହେଉଛି ଲାଇଟ୍ କଲର୍ର। ଆକୁ ହଳଦିଆ ଇଏ ଯିବନି, ତାହେଲେ ଇଏ ହେଉଛି ଲାଇଟ୍ କଲର୍ର ରଙ୍ଗଟିଏ। ଏହି ରଙ୍ଗକୁ ପ୍ରତ୍ୟେକ ପିଲାମାନେ ଭଲ ପାଇଥାନ୍ତି। ଏ ରଙ୍ଗଟି ଦେଖିବା ପାଇଁ ବି ବହୁତ ସୁନ୍ଦର ହୋଇଥାଏ। ଚତୁର୍ଥରେ କ'ଣ ଆସିଲା? ନା ସବୁଜ। ପିଲାମାନେ ତୁମେ ପତ୍ର ସବୁ ଦେଖିଥିବ ନା, ଇଏ ହେଉଛି ପତ୍ରର ରଙ୍ଗ, ସବୁଜ ରଙ୍ଗ ଅଟେ। ପଞ୍ଚମରେ କ'ଣ ଆସିଲା? ଇଏ ହେଉଛି ଆକାଶିଆ। ତୁମେ ଦେଖିଛ ଆକାଶରେ ମେଘ ଆସିଲେ ଆକାଶଟି କେଉଁ ରଙ୍ଗର ଦେଖାଯାଏ? ଇଏ ହେଉଛି ଆକାଶିଆ କଲର୍। ତାପରେ ଷଷ୍ଠରେ କ'ଣ ଆସିଲା? ଇଏ ହେଉଛି ଗୋଲାପୀ। ଏବେ ତୁମର ଲଲିପପ୍ ଏଇ ଗୋଲାପୀ ରଙ୍ଗରେ ଆସୁଛି ନା, ଇଏ ହେଉଛି ଗୋଲାପୀ ରଙ୍ଗ। ଦେଖ ଏବେ କେଉଁ ରଙ୍ଗ? ଏଇଟା ହେଉଛି ଧଳା। ତୁମେମାନେ ତ ଦେଖିଥିବ ତୁମ ଘରେ ଯେମିତି ଅଣ୍ଡାର ଚୋପା ଧଳା ଅଟେ। ତୁମର ସ୍କୁଲ ଡ୍ରେସ୍ ପିଲାମାନେ ଯେଉଁ ଯାଆନ୍ତି ପିନ୍ଧିକରି ସେ ହେଉଛି ଧଳା ଅଟେ। ଜେଜେମାଙ୍କର ଚୁଟି ପାଚିଗଲେ ସିଏ ମଧ୍ୟ ଧଳା ଅଟେ। ଆକାଶ କେମିତି ସ୍ୱଚ୍ଛ ଧଳା ଦେଖାଯାଏ। ଆକାଶରେ ଥିବା ଜହ୍ନ ମଧ୍ୟ ଧଳା ଦେଖାଯାଆନ୍ତି। ଇଏ ଗଲା ହେଉଛି କ'ଣ ରଙ୍ଗ। ତାହେଲେ ଆମେ ରଙ୍ଗମାନଙ୍କର ନାଁ ଜାଣିଲୁ। ବର୍ତ୍ତମାନ ଆମେ କ'ଣ ରଙ୍ଗ ଖଡ଼ିକୁ ଦେଖିବା। ଆସ ରଙ୍ଗ ଖଡ଼ିକୁ ଚିହ୍ନିବା। ଏ ହେଉଛି କ'ଣ? ନା ହେଉଛି ବାଦାମୀ କଲର୍ର। ଇଏ ଦେଖ କେମିତି ଚାଲୁଛି, ତାକୁ କେମିତି ଚଲାଇବେ। ଇଏ ହେଉଛି ବାଦାମୀ। ତାପରେ ଇଏ କ'ଣ? ନା ଏଇ ଯେଉଁ ଆକାଶିଆ କଲର୍ରେ ଦେଖ କେମିତି ଚାଲୁଛି, ଆକାଶିଆ କଲର୍। ଇଏ ହେଉଛି ହଳଦିଆ କଲର୍। କ'ଣ? ଯେମିତି ପାଚିଲା ଆମ୍ବ କଦଳୀରେ ରଙ୍ଗ ରହିଥାଏ, ଇଏ ହେଉଛି ହଳଦିଆ କଲର୍। ଇଏ କ'ଣ? ନା ଖଇରିଆ। ଏଇଟା କ'ଣ? ଖଇରିଆ ରଙ୍ଗ। ତାପରେ ଇଏ ଆସିଲା କ'ଣ? ନା ହେଉଛି ଅରେଞ୍ଜର ଫିକା ରଙ୍ଗଟି। କ'ଣ? ନା କମଳା ରଙ୍ଗର ଫିକା ରଙ୍ଗ ଅଟେ। ତାପରେ ଇଏ କେଉଁ ରଙ୍ଗ? ନା ଇଏ ହେଉଛି ନାଲି ରଙ୍ଗ। କ'ଣ? ନା ନାଲି ରଙ୍ଗ। ଏଇ ରଙ୍ଗଟି କ'ଣ? ନା ଫିକା ସବୁଜ ରଙ୍ଗ। କ'ଣ? ନା ଫିକା ସବୁଜ ରଙ୍ଗ ଅଟେ। ଏଇ ଯେଉଁ ପତ୍ର କଲର୍ ଆମେ ଦେଖିଥିଲୁ, ଏଇଟା ହେଉଛି ଫିକା ସବୁଜ ରଙ୍ଗ ଅଟେ। ତାପରେ ଇଏ କ'ଣ? ନା ଇଏ ହେଉଛି ଗାଢ଼ ସବୁଜ ଅଟେ। କ'ଣ? ଗାଢ଼ ସବୁଜ ଅଟେ। ଇଏ କ'ଣ? ନା ଇଏ ରହିଛି କମଳାର ରଙ୍ଗ। କମଳା ଦେଖିପାରୁଛ, ଇଏ ହେଉଛି କମଳାର ରଙ୍ଗ। ତାପରେ ଏଇଟା କ'ଣ? ନା ଇଏ ହେଉଛି କଳା ରଙ୍ଗ। ଇଏ ସବୁ ରଙ୍ଗ ସହ ମିଶିଯାଏ, କଳା ରଙ୍ଗ। ଶେଷରେ କ'ଣ ରହିଛି? ଇଏ ହେଉଛି ବାଇଗଣୀ। ଯେମିତି ତୁମ ଘରେ ଆସୁଥିବା ବାଇଗଣ ଦେଖିଛ, ଇଏ ହେଉଛି ତାର ରଙ୍ଗ। ଆମେ ପ୍ରଥମେ ରଙ୍ଗମାନଙ୍କୁ ଚିହ୍ନିଲୁ। ରଙ୍ଗର କେମିତି କଲର୍ ଦେଖାଯାଉଛି ତାକୁ ବି ଚିହ୍ନିଲୁ। ଆଜି ଶେଷ ହୋଇଛି ଅଧ୍ୟାୟଟି।